ॐ नमो भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशु अनंताय। मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। मुखं करोति वाचालं पंगुं लंघयते गिरिं यत्कृपातमहं वंदे परमानंदमाधवं। श्रीकृष्ण गोविंद हरे मुरारे हे नाथ नारायण वासुदेव। कृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सूरे। हरे मुरारे मधुकैट भारे गोविंद गोपाल मुकुंद सौरे। जगेश नारायण कृष्ण विष्णु नीराश्रय मन जगदीश रक्ष। जगेश नारायण कृष्ण विष्णु निराश्रय मांग जगदीश रक्ष। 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 श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। मध्य प्राण इष्ट प्राण वल्लभ सर्व अवतार सार कोटि मनमथ मथित प्रातस्मरणीय चिन्मय चिदिगन चिदानंद रूपी मोर इष्ट देव भगवान क्षीरादि साई शिशुनंद प्रभु जगन्नाथ स्वरूप हे सेवक प्रणाम निवेदन करुचि। समस्त सद्गुरु मानंकु मो गुरुदेव विश्वप्रेमी बलियांग स्वरूप प्रणाम निवेदन करुचि। अगणित श्रोता मानंकु ए सेवक आपणंकर गोटे छोटिया पुओटे भली भाबिबे एवं आपणंकु ए सेवक प्रणाम निवेदन करुचि। खाली सेतिकि नुह मुनि ऋषि माने गुंफारे बसिकि अनेक अनेक वर्ष धरिकि तपस्या करुछन्दि तांको नामकु। आमे जदि किछि समय मात्र बसिगले आम भितरे विचलित मनोभाव आसुचि आमे चलचंचल हो जाउछे। किंतु मुनि ऋषि माने केते केते वर्ष तांकरि नामकु जपुछन्दि एकाग्र चित्तरे एकाग्र लयरे। ସେଥିପାଇଁ ତୁଳସୀଦାସ କହିଛନ୍ତି କ'ଣ, ଜନମ ଜନମ ମୁନି ଯତ୍ନ କରାଇ ଅନ୍ତରାମ କହି ଅବତ ନାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ମୋଚନ ଜୟ ହନୁମାନ। ଜନମ ଜନମ ମୁନି ଯତ୍ନ କରହି ଅନ୍ତରାମ କହି ଆଉତ ନାହିଁ। ଇଏ ଜନ୍ମ ଜନ୍ମ ଧରି
मुनि माने जत्नर सहित आमे जेमिति जत्नर सहित सुना रखंती जत्नर सहित अलंकार रखंती जत्नर सहित आमर दामी दामी सामग्री की लुचे की जत्नर सहित जथा जगार रखंती मुनि माने सेही बोली बाबरे जीवन भितरे हृदय भितरे जत्नर सहित भगवानंकर नाम को भगवानंकर प्रेम को भगवानंकर भाव को जत्नर सहित जीवन चर्यारे रखी थांती काहीकि ना अंतरे अंत काल रे केमिति राम नाम टिके स्मरण करिवे ये होची सही जीवन जो जीवन दिने जीव जीव आसीची दिने मध्य जीव आउ सही जीव मोहांध भितरे दुख कष्ट भितरे आज प्रचेष्टा करूची केमिति भगवान को डाकिब भगवान प्रेम से तल्लीन हेब एवं भगवान दर्शन करिब सेई जीव होची राजा परीक्षित जहां पाखरे पहुंची जाइछंदी समीक ऋषि समीक ऋषि आज कहउछंती तमे व्यस्त विव्रत होना मन कल्पई नाना फले दैव हरई ताबळे गोविंद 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 पदु गळुछि मकरंद आमर मन कल्पना कले जल्पना करे कौन सी नाना फल नाना चिंताधारा भितर कल्पना जल्पना कर चले किंतु ये दैव कौन करे दैव ता बाटे काहा को केमिति हरण करिव काहा को केमिति कौन दबो दैव सबुबले चिंता करुची सबुबले आम जीवन पाई गढ़ुची किंतु आज समीक ऋषि कहते कहीं कलिजुग आसला कहीं कली आसला जो कि तुम जीवन पर आज प्रभाव पड़गला भागवत बोझ कौन कर कली आसे केमी कौन हम लोक होइबे दुष्टमती ए घोर कलिजुग गति गोविंद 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 पदु गळुछि मकरंद ये लोक माने कौन करिवे ना लोक माने दुष्टगति हेबे दुष्टमति हेबे एवं तांकर प्रतिटि कार्य रे सबुबेले रहिवो किमि दुष्टामी करिवे तांक भितर चिंतन आसिबोनी तांक भितर मनर पवित्रता आसिबोनी ए पवित्र मन आसिबो किबरी आसिबार गोटी माध्यम होची तमे जत्न कर तांक नाम को तांक गुण कीर्तन को जत्न करिलो ना ताले जीवन भितर ताही आसिबो तेणु कर से पुनी कहउचंदी कौन कौन करिवे कलिजुगर लोक माने कलिजुगर लोक माने केमिति हेबे तापर पुन सुधार आसिबो ना कलि प्रवेश करिचि बोली राजा परीक्षित पाखरे कलिजुगर केमिति मुक्ति हेबे सेई कथा वर्तमान कहि देबे ना समीक ऋषि कलिजुग आसिचि बोली कहि देबे ना पुणी कलिजुग काहीकि प्रवेश करे से कथा मध्ये आमे आगुकु जानिबा अनेक कथा जानिबार अछि समय को आमे सदुपयोगर सहित अल्प समय सुनिबा अल्प कथा सुनिबा जीवन रे किंतु सेई अल्प कथा को विराट करिकि आम जीवन रे लगेबा तेणुकर से कौन कहउछंती हिंसा बहिबे एके एके सर्वे सजीबे दुख सुखे गोविंद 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 पदु गळुछि मकरंद हिंसा बहिबे एके एके सर्वे मजिबे माने सर्वे माने समस्ते कौन मजिबे ना दुख सोके समस्ते हिंसा करुथिबे समस्ते दुख करुथिबे काहेकि ना जदि या घरे ता घरे पाटुगुण लागिला दुई जन भितर गंडगोल होला कार हातटा भांगी जाइले कार गोड़ा भांगी जाइथिबो कार मुंडटा भांगी जाइले कार दातटा भांगी जाइथिबो किछि किछि जे दस्टा मारिथिले से किए गोटे गोटे मारिथिबो ये जो हिंसा बहिबे एके एके समस्ते हिंसा करिवे सर्वे समस्ते कौन करिवे मजिबे से आनंदर मजिबा बेले भगवानकर नामरे मजिबा बेले से जेते बेले हिंसा आचरण करिवे
हिंसा करिवे सेते बेले कोन होबो ना समस्ते दुख पाइबे दुखरे बजिबे समस्ते दुख पाउथिबे ई होउछि सेई कथा भाबरे भागवत जो कथा को श्रवण करिबा द्वारा आम जीवन चर्या रे भाव सृष्टि होबो एवं आमे कोन करिबा ना ता द्वारा ही ए हिंसा दूरीभूत होबो आम जीवन रु आम परिवार रु ए संसार रु ए विश्व रु सब किछि दूर होबो हां यदि आमे न बुझी परिबा ताले के बुझिबो एई कथा को अनेक ज्ञानी गुणी मान श्रवण करचुंदी जो माने की तांको पाखरे अगाध ज्ञान अछि से मानुके सेवक प्रणाम करूछि किंतु इति कहिबो यदि आमे जीवन रे सब ज्ञान को अधिकारी करिबा परे यदि आमो भितरे भाव टिको नथिबो ना कोन होबो ভাব দরকার আম জীবনরে ভাব নহলে না আজির যুবপিঢ়ি মানে বুঝিবে নি আজির যুবপিঢ়ি মানে বুঝবা হলে জাণিপা হলে কঠোর কথা শুনবে নি মধুর কথা শুনবে সেইপা কোণ কৌ মধুর বিনয় বচন কহিত শিব প্রাণী মন গোবিন্দ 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 ଇଏ ମଧୁର ବଚନ ଦ୍ୱାରା ମଧୁର କଥା ଦ୍ୱାରା ରାଜା ପରୀକ୍ଷିତଙ୍କର ରାଜା ହେଇଥିଲେ ମଧ୍ୟ ଅନେକ ଅଧିକ ସମ୍ପତ୍ତି ଥିଲେ ମଧ୍ୟ ତାଙ୍କ ମନ ଭିତରେ ନମ୍ରତା ଥିଲା ମଧୁର ବଚନ ଥିଲା ଭାଷାର ମାନେ ମଧୁରତା ଥିଲା ଯେଉଁ ଭାଷାର ମଧୁରତା ଦ୍ୱାରା ନା ଭାଷାର ମଧୁରତାଟା ଆମେ ଯେତେବେଳେ ବାପାଙ୍କୁ ମାଆଙ୍କୁ ଜେଜଙ୍କୁ ବୁଢ଼ୀମାଙ୍କୁ ଆମେ ଯାହାକୁ ମାଗୁ କେମିତି ମାଗୁ ମଧୁର ବୋଉ ମୋତେ ଦେଲୁ ବାପା ମୋତେ ଦେଲୁ ଜେଜେମା ମୋତେ ଦେଲୁ ଆମେ ମଧୁର ଭାବରେ କହୁ ଆମକୁ ମଧୁର ଭାବରେ କହିବାକୁ ପଡ଼ିବ ମଧୁର ଭାବରେ କହିଲେ ଜୀବନ ମଧୁମୟ ହେବ ଜୀବନ ମଙ୍ଗଳମୟ ହେବ ସେଇଥିପାଇଁ ସେ କ'ଣ କହୁଛନ୍ତି ଇଏ କଳି ଯୁଗର ଗତି ଇଏ କଳି ଆସିବା ମାତ୍ରକେ ରାଜା ପରୀକ୍ଷିତଙ୍କୁ ଏତେ ବଡ଼ ଜଣେ ରାଜାଙ୍କୁ କ'ଣ କରିଦେଲେ ଯିଏ ଭଗବାନ କୃଷ୍ଣ ଯାହାଙ୍କୁ ରକ୍ଷା କରିଥିଲେ ତାଙ୍କୁ ମଧ୍ୟ କଳି ଛାଡ଼ିନାହାନ୍ତି ତଥାପି ଆମେ ଜାଣିଦେବା ଯେମିତି ଗୋଟେ ବଡ଼ ଲୋକଟିଏ ଯେମିତି ସିଏ ଗୋଟିଏ ଭଲ ଡ୍ରେସ୍ଟେ ପିନ୍ଧିଲା କତୁରୁ ଅନ୍ୟମାନେ ଦେଖିବେ ଭଲ ଆକ୍ଟରଟିଏ ଭଲ ମାନେ ସିନେମା କରୁଥିବା ଭଲ ଆକ୍ଟରଟିଏ ଯଦି ଭଲ ଡ୍ରେସ୍ଟେ ପିନ୍ଧିଲା ଆଜିର ଯୁବପିଢ଼ିମାନେ କ'ଣ କରିବେ ସେଇଭଳି ଡ୍ରେସ୍ ସେଇ ଆକାରର ଡ୍ରେସ୍ ପିନ୍ଧିବେ ଯଦି ଭଲ କିଣା ଚୁଟି କାଟିଦେଲେ ଯୁବପିଢ଼ିମାନେ ସେଇଭଳି ଚୁଟି କାଟିବେ ତଥାପି ଆମେ ଆମେ ଜାଣିବା ଦରକାର ଆମେ ବୁଝିବା ଦରକାର ମୋ ପୂର୍ବାଚାର୍ଯ୍ୟମାନେ ଯେଉଁ ଶାସ୍ତ୍ର ଟିକେ ଲେଖିଛନ୍ତି ନା ସେ ଶାସ୍ତ୍ରରେ କ'ଣ କରିଛନ୍ତି କାହିଁ କାହିଁକି ସେମାନେ ଶାସ୍ତ୍ର ଭିତରେ ରହିଲେ ଆମେ ମଧ୍ୟ ତାକୁ ଜାଣିବା ଦରକାର କଳିଯୁଗରେ କ'ଣ ହବ ସେ କହୁଛନ୍ତି ଅଗମେ କରି ବେଗ ମନ ନିନ୍ଦିବେ ନିଗମ ବଚନ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଅଗମ୍ୟ କରିବେ ଗମନ ଜାଣିପାରିବେନି ଅଗମ୍ୟ ଗମନ କରିବେ ସବୁ ନିନ୍ଦିବେ କ'ଣ ନିନ୍ଦା କରିବେ ଭଗବାନଙ୍କୁ ନିନ୍ଦା କରିବେ ହେ ସେ କିଛି ନୁହଁ ସିଏ କିଛି ନୁହଁ ଇଏ ସବୁ ନିନ୍ଦା କରିକି କ'ଣ କରିବେ ଭଗବାନଙ୍କୁ ନିନ୍ଦା କରିବା ଦ୍ୱାରା ମଣିଷ ଭଗବାନ ନିନ୍ଦା କରିବ ଗୁରୁ ଗୁରୁଜନଙ୍କୁ ନିନ୍ଦା କରିବ ପ୍ରଶଂସା କାହାହେଲେ କାହାକୁ କରିବ ପ୍ରଶଂସା ତାଙ୍କୁ କରିବ ଯାହାଙ୍କୁ ପ୍ରଶଂସା କରିବା ଦ୍ୱାରା ଜୀବନରେ ଭବିଷ୍ୟତରେ ଦୁଃଖ ପାଇବ ସେହି କଥା କରିବ ଆଜିର ସକାଳ ଏମିତି ଏକ ସକାଳ ଜୀବନକୁ ଆଗକୁ ନେବ କେମିତି ଜୀବନକୁ ବୁଝେଇବ କେମିତି ସେହିଭଳି ଏକ ସକାଳରେ ଆମେ ଆଜି ଭାବରେ ଭାଗବତ ଶ୍ରବଣ କରୁଛେ ହଁ ଇଏ କାରଣ ଭାଗବତଙ୍କର କୃପା ଭାଗବତଙ୍କର ସାନ୍ନିଧ୍ୟ ଆପଣମାନଙ୍କୁ ମିଳିଛି ମୋତେ ବି ଆପଣମାନେ ଏଇ ପୁତ୍ରଟିଏ ଆପଣମାନଙ୍କୁ ଏତେ କଥା କହୁଛି ଆପଣମାନେ କ'ଣ ଦେବେ ଯଦି ଦେବା ପାଇଁ ଚାହୁଁଛନ୍ତି ଆଶୀର୍ବାଦ ଟିକେ ଦିଅନ୍ତୁ ଆଉ କିଛି ଦରକାର ନାହିଁ ଦରକାର ଦେବା ଲୋକ ଜଣେ ଆପଣଙ୍କୁ ଦେଇ ଯାଉଛନ୍ତି ମୋତେ ବି ସେ ଦେବେ କିନ୍ତୁ ଯାହା କେହି ନ ଦେଇପାରନ୍ତି ନା ସେଇମାନେ କିଏ ଦିଅନ୍ତି ଆପଣମାନେ ଗୁରୁଜନମାନେ ହିଁ ଦିଅନ୍ତି ପ୍ରିୟ ସଜ୍ଜନ ସେଇଥିପାଇଁ ଇଏ କଳିଯୁଗରେ ଆଉ କ'ଣ କ'ଣ ଘଟିବ କେମିତି ଘଟିବ ସେଇ କଥା କହୁଛନ୍ତି ଇଏ ସବୁ କାର୍ଯ୍ୟ କରିବା ଦ୍ୱାରା ମଧୁର ବଚନ ନ କହିବା ଦ୍ୱାରା ହିଂସା କରିବା ଦ୍ୱାରା ସବୁବେଳେ ଟେନସନ୍ କ'ଣ କରିବି ମନଟା ପରା ଭଲ ନାହିଁ ଯାହାକୁ ପଚାରିଦେବ କାହାର ମନ ଭଲ ନାହିଁ କ'ଣ ହେବେ ଏମିତି ହେବା ଦ୍ୱାରା କ'ଣ ହେବେ ନା ଏଣୁ ହୋଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଏଣୁ ହୋଇବେ ଯେତେବେଳେ ମାନସିକ ଦୁଶ୍ଚିନ୍ତା ବାରମ୍ବାର ପଶିବ ମାନସିକ ଦୁଶ୍ଚିନ୍ତା ଆସିବ କ'ଣ କରିବି ପୁଅଟା ଭୁଲ କରିଦେଇଛି କ'ଣ କରିବି ଝିଅଟା ଭୁଲ କରିଦେଇଛି କ'ଣ କରିବି ଚାକିରିଟା ଠିକ୍ ହେଉନି ଏଇଭଳି ମାନସିକ ଦୁଶ୍ଚିନ୍ତା ଆମେ ଯଦି ଆଣିବା ମାନସିକ ଦୁଶ୍ଚିନ୍ତା ଆଣିବା ଦ୍ୱାରା ସବୁକିଛି ସମ୍ଭବ ହେଉନି ମାନସିକ ଦୁଶ୍ଚିନ୍ତା ଦ୍ୱାରା ସବୁକିଛି ସମ୍ଭବ ହେଉନି ସମ୍ଭବ କିନ୍ତୁ ଚିନ୍ତା କର କିନ୍ତୁ ଦୁଶ୍ଚିନ୍ତା କର ନା ଜୀବନରେ ଆମେ ଯାହା କରିବା ଚିନ୍ତା କରିବା ଦୁଶ୍ଚିନ୍ତା କରିବାନି ଦୁଶ୍ଚିନ୍ତା କଲେ ଆମ ଜୀବନ ନଷ୍ଟ ହୋଇଯିବ ଆମ ପରିବାର ନଷ୍ଟ ହୋଇଯିବ
ଆମ ଶରୀର ନଷ୍ଟ ହେଇଯିବ, ଆମେ କ'ଣ ହେଇଯିବା ନା ଅଳ୍ପ ଆୟୁଷ ହେଇଯିବା। ଚିନ୍ତା ଖାଏ ଗଣ୍ଡି, ହେଲା, ଆମ ଚିନ୍ତା କ'ଣ କରିବ ନା ଆମକୁ ଗଣ୍ଡି ଖାଇଦେବ, ଆମକୁ ପୁରା ମାନେ ଅତ୍ୟନ୍ତ ଦୁର୍ବଳ କରିଦେବ। ଏଇ କଳିଯୁଗରେ ସମସ୍ତେ କ'ଣ ହେବେ ନା ଅଳ୍ପ ଆୟୁଷ ହେବେ। ଇଏ କୋରୋନା ଆସିବା ପରେ ଆହୁରି ଅଳ୍ପ ଆୟୁଷ ହୋଇଗଲେ। ସିଏ କ'ଣ କାହାକୁ ଅଳ୍ପ ବୟସ ମାନିଲାନି କି ବୃଦ୍ଧ ବୟସ ମାନିଲାନି, କିଏ ପିତୃହରା ହୋଇଗଲା, କିଏ ପୁତ୍ରହରା ହୋଇଗଲା, କିଏ କ'ଣ ହୋଇଗଲା, ତାକୁ ଆପଣମାନେ ହିଁ ଜାଣନ୍ତି। ପ୍ରିୟ ସଜ୍ଜନ, ଜୀବନ ହେଉଛି ଏଇଭଳି, କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ, କେତେବେଳେ କେଉଁ କଥା ଆସିକି ପହଞ୍ଚିବ। ତେଣୁକରି ଆମେ କ'ଣ କରିବା, ଆମେ ସେଇ କଥା କରିବା, ଆମେ ସେଇ କଥା ଶ୍ରବଣ କରିବା ଦରକାର, ଯେଉଁ କଥାକୁ ଶ୍ରବଣ କରିବା ଦ୍ୱାରା ଆପଣଙ୍କ ଦିନଚର୍ଯ୍ୟା ହସି ଉଠିବ। ଏ ସମାଜରେ, ଏ ସଂସାରରେ ଯଦି ତାଙ୍କ ପାଇଁ ଯିଏ ଦେଖିବ, ଯେଉଁମାନେ କହୁଥିବେ କ'ଣ କରିବି, ମୁଁ ଦୌଡ଼ି ପାରୁନି ବା ସମୟ ହେଉନି, ମୁଁ ଟିକେ ଯୋଗ କରିପାରୁନି ସମୟ ହେଉନି, ଟିକେ ଭାଗବତ ପଢ଼ିପାରୁନି ସମୟ ହେଉନି, ଆରେ ଯେଉଁମାନେ ନିଜକୁ ନିଜ ପାଇଁ ସମୟ ଦେଇପାରୁନାହାନ୍ତି ସେମାନେ ସମାଜ ପାଇଁ କ'ଣ ସମୟ ଦେବେ। ଯେଉଁମାନେ ନିଜ ପାଇଁ ସମୟ ଦେଇପାରୁନାହାନ୍ତି ନା, ଜଣେ କହୁଥିଲେ, ମୁଁ ଶୁଣିଲି, ବହୁତ ଭଲ କଥା ଟିକେ କହିଲେ, ଯେଉଁମାନେ ନିଜେ ନିଜକୁ ସମୟ ଦେଇପାରୁନାହାନ୍ତି ସେମାନେ ସମାଜକୁ ସମୟ ଦେଇପାରିବେନି। ଏବଂ ଏଇ ଯେଉଁ ଶରୀରକୁ ନେଇକି ତୁମେ ଆନନ୍ଦ କରୁଛ, ଏ ଶରୀରକୁ ନେଇକି ଗର୍ବ କରୁଛ, ଏ ଶରୀରକୁ ନେଇକି ହିଁ ତୁମେ ଆଗକୁ ଯାଉଛ। ଆଉ ସେଇଭଳି ଶରୀରକୁ ତୁମେ ଯଦି ଯତ୍ନ ନ ନେବ ନା, କ'ଣ ହେବ, ଜୀବନ ହସିବା ବଦଳରେ କାନ୍ଦି ଉଠିବ। ଯେଉଁ କିଛି ସମୟ ପାଉଛ ପ୍ରତିକ୍ଷଣକୁ, ଆଜି ଗୋପାଳ ଅଛି କାଲି ଗୋପାଳ ନଥିବ, ବୟସ ସାପେକ୍ଷ କେତେବେଳେ କ'ଣ ହେବ, ତଥାପି ଆମକୁ କ'ଣ କରିବାକୁ ପଡ଼ିବ, ଭାଗବତ ଶ୍ରବଣ କରିବାକୁ ପଡ଼ିବ। ନଚେତ୍ ମଶାର ଆୟୁଷ କ'ଣ ଆପଣ ଜାଣିଛନ୍ତି, ଅଳ୍ପ ଆୟୁଷ, ମୋତେ ମାରିଦେଲେ ମଶା ମରିଯିବ। ପାଣିରେ ଥିବା ଫୁଟୁକା ଆପଣ ଜାଣିଛନ୍ତି, ଫୁଟୁକାଟି ଥିବ ନଷ୍ଟ ହୋଇଯିବ, ଇଏ ହେଉଛି ଜୀବନ। ତେଣୁକରି ଯେଉଁମାନେ ଭାଗବତ ପଢ଼ୁନଥିବେ ନା, ଭାଗବତ ଶ୍ରବଣ କରୁନଥିବେ ନା, ତାଙ୍କ ଜୀବନ ସେହିଭଳି ସେହିଭଳି ଭାବରେ କ'ଣ କହୁଛନ୍ତି ଶ୍ରୀମଦ ଭଗବତ ଗୀତାରେ କ'ଣ କହୁଛନ୍ତି, ଭାଗବତରେ କ'ଣ କହୁଛନ୍ତି, ଏସବୁ କାହିଁକି କହୁଛନ୍ତି, କାହା ପାଇଁ କହୁଛନ୍ତି, ଆମ ପାଇଁ କହୁଛନ୍ତି, ଆମେ ଯେଭଳି ଜୀବନକୁ ସୁଗମ କରିବା, ଆନନ୍ଦମୟ କରିବା। ଭାଗବତ ସେଇଥିପାଇଁ ସୁନ୍ଦର ଭାବରେ କହିଲେ, ବୁଦ୍ବୁଦାଇବ ତୋଏସୁ ମସକାଇବ ଜନ୍ତୁସୁ ଜାୟନ୍ତେ ମରଣାଏବ କଥା ଶ୍ରବଣ ବର୍ଜିତ। ଯେଉଁମାନେ ବୁଦ୍ବୁଦାଇବ ତୋଏସୁ, ମାନେ ଜଳରେ ଯେମିତି ଫୁଟୁକା ବୁଦ୍ବୁଦ ଫୁଟୁକା ହେଉଥାଏ, ସିଏ ହେଉଥାଏ ଫଟି ଯାଉଥାଏ, ହେଉଥାଏ ଫୁଟି ଯାଉଥାଏ, ସେଇଭଳି ଜୀବନ ଫୁଟୁକା ଭଳି ଫୁଟିଯିବ। ଜୀବନକୁ ଫୁଟେଇ ଦିଅ ନା, ଜୀବନକୁ ଫୁଟେଇ ଦିଅ ନା। ଜୀବନକୁ କ'ଣ କରିବା ଦରକାର, ଆମେ ଆମ ଜୀବନକୁ ନ ଫୁଟେଇକି ଆମ ଜୀବନକୁ ଫୁଟେଇବାନି, ଆମେ ଜୀବନକୁ ହସର ଫୁଲରେ ଫୁଟେଇବା, ଆନନ୍ଦମୟରେ ଫୁଟେଇବା। ଏଇ ଜୀବନକୁ ଫୁଟେଇ ଦେଲେ କ'ଣ ହେବ, ଶରୀର ପଡ଼ିଥିବ, କେହି ପଚାରିବେନି, କିଏ ପୋଡ଼ିଦେବ ନଦୀ, କିଏ ପୋତିଦେବ। ଅନେକ ଆପଣ ଦେଖିଥିବେ କୋରୋନା ସମୟରେ ଗଙ୍ଗା ନଦୀରେ ମଧ୍ୟ ଶବଗୁଡ଼ିକ ଭାସିଲା, ଏଠି ସେଠି ଶବଗୁଡ଼ିକ ପଡ଼ିଲା, ଏଠି ସେଠି ଶବଗୁଡ଼ିକ ଜଳା ହେଲା। ସିଏ କ'ଣ ଧନ ରଖିନଥିଲେ, ତାଙ୍କ ପାଖରେ କ'ଣ ଲୋଭ ନଥିଲା, ତାଙ୍କ ପାଖରେ କ'ଣ ମାୟା ନଥିଲା, ସିଏ କ'ଣ ତାଙ୍କ ପୁତ୍ର ପୋଦରାତି ପାଇଁ କିଛି କରିନଥିଲେ, ଗଲାବେଳେ କ'ଣ ନେଇକି ଗଲେ, ସବୁ ପୋଡ଼ିଦେଲେ, ସବୁ ପୋଡ଼ିଦେବେ ଆମକୁ ମଧ୍ୟ। ତେଣୁକରି ଆମେ ପୋଡ଼ା ହେବା ସତ, କିନ୍ତୁ ତା ପୂର୍ବରୁ ଏମିତି କିଛି କରିକି ଯିବା ଯାହାକୁ କେହି ପଢ଼ିପାରିବେନି, ସେଇ କଥା ହିଁ କରିବା। ମୋର ଯୁବପିଢ଼ିମାନଙ୍କୁ ସେବକ ଏଇଥିପାଇଁ କହୁଛି, ଯୁବପିଢ଼ିମାନେ ଯେତେବେଳେ ଶୁଣିବେ ଅଳ୍ପ ସମୟ ଦିଅନ୍ତୁ, ଭାଗବତ ପଢ଼ିପାରୁନାହାନ୍ତି ଯଦି, ତାହେଲେ ଆପଣମାନେ ମୋବାଇଲ ମାଧ୍ୟମରୁ, ଟେଲିଭିଜନ ମାଧ୍ୟମରୁ, ଯେଉଁ ମାଧ୍ୟମରୁ ଆପଣ ଏ କଥାକୁ ଶ୍ରବଣ କରନ୍ତୁ, ଥରେ ମାତ୍ର ଚିନ୍ତା କରନ୍ତୁ, ଥରେ ବିଚାର କରନ୍ତୁ, ତୁମେ ହେଉଛ, ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ତୁମେ ହେଉଛ ଅମୃତର ସନ୍ତାନ, ତୁମମାନଙ୍କ ପାଇଁ ଅମୃତ ଅଛି। ମୋ ଭଗବାନ କୃଷ୍ଣ କ'ଣ ଖାଉଥିଲେ, କ୍ଷୀର ଖାଉଥିଲେ, ସର ଖାଉଥିଲେ, ଲହୁଣୀ ଖାଉଥିଲେ, ପ୍ରଭୁ ରାମଚନ୍ଦ୍ର ଜଙ୍ଗଲ ଯାଇ କ'ଣ ଖାଉଥିଲେ,
ଫଳ ମୂଳ ଖାଉଥିଲେ, ଶବରୀ ଠାରୁ ଫଳ ଖାଉଥିଲେ, କାହିଁକି ଆମକୁ ଦେଖାଉଛନ୍ତି ତୁମେ ଯଦି ଫଳମୂଳ ଖାଇବ ହୃଷ୍ଟପୃଷ୍ଟ ହେବ, କ୍ଷୀର ଖାଇଲେ, ଦହି ଖାଇଲେ, ଛେନା ଖାଇଲେ ହୃଷ୍ଟପୃଷ୍ଟ ହେବ ଏବଂ ମନ ସୁସ୍ଥ ରହିବ। ଖାଦ୍ୟ ଆମର ଯେମିତି ହେବ ଆମର ମନ ବି ସେମିତି ହେବ। ମନକୁ ଆମେ ଠିକ୍ ନେବା ଦରକାର। ଏ ମନ ସ୍ୱଭାବେ ଚଞ୍ଚଳ, ମନ ଚଞ୍ଚଳ ରହିବ, ମନ କେତେବେଳେ ନିଶ୍ଚଳ ରହିବନି। ଏ ମନକୁ ସ୍ଥିର କରିବା ପାଇଁ ହେଲେ ତାଙ୍କରି ଚରଣାରବିନ୍ଦରେ ତାଙ୍କରି କଥାକୁ ଶ୍ରବଣ କରିବା ଉଚିତ। ତେଣୁକରି ଏ ଜୀବନକୁ ଆମେ ଫୁଟୁକା ଭଳି ଫୁଟେଇ ଦେବାନି, ମଶା ଭଳି ମାରିଦେବାନି। ଆମେ ଜୀବନକୁ ଏମିତି କିଛି କାର୍ଯ୍ୟ କରିବା ନା ଯେଉଁଥିପାଇଁ ଆମ ଜୀବନ ମଙ୍ଗଳମୟ ହେଇଯିବ। ଆଉ ସେଇଥିପାଇଁ ମୁନି ଋଷିମାନେ ଯେଉଁ କଥା କହୁଥିଲେ ନା, ଜନମ ଜନମ ମୁନି ଯତ୍ନ କରାଇ ଅନ୍ତରାମ କହି ଅବତନାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜନ୍ମ ଜନ୍ମ ଧରି ମୁନିଗଣ ମାନେ କ'ଣ କରୁଛନ୍ତି, ତାଙ୍କରି ନାମ ମୃତ୍ୟୁକୁ ଶ୍ରବଣ କରିବା ପାଇଁ, ତାଙ୍କରି କଥା ମୃତ୍ୟୁକୁ ଶ୍ରବଣ କରିବା ପାଇଁ ସେଇ କଥା କରୁଛନ୍ତି। କେମିତି କାହିଁକି କରୁଛନ୍ତି, ତାଙ୍କ ଭିତରେ ନମ୍ରତା ଅଛି ବୋଲି, ଆପଣମାନଙ୍କ ଭିତରେ ନମ୍ରତା ଅଛି। ଆମର ପୁଅଟା ଗୋପାଳଟା କ'ଣ କହୁଛି ଆମେ ଟିକେ ଶୁଣିବା। ଆପଣ ମୋତେ କେତେବେଳେ ସାମ୍ନାରୁ ଦେଖିଥିବେ କିମ୍ବା ନ ଦେଖିଥିବେ, ତଥାପି ଆପଣ ଏ କଥା ଶୁଣି ଶୁଣିକା ଆପଣଙ୍କର ମଧ୍ୟ ମୋ ପ୍ରତି ଗୋଟେ ଭଲ ପାଇବା ସ୍ୱତନ୍ତ୍ର ସୃଷ୍ଟି ହେଇଗଲାଣି। ଆଉ ସେଇ ଭଲ ପାଇବା ହେଉଛି ଭାବ, ଆଉ ସେଇ ଭାବ ହେଉଛି ଭାବରେ ଭାଗବତ। ଜୀବନ ଯେତେବେଳେ ଆମେ ଅନ୍ୟକୁ ଭଲ ନ ପାଇପାରିବା, ଆମକୁ କେମିତି ଭଗବାନ ଭଲ ପାଇବେ। ତେଣୁ ପ୍ରିୟ ସଜ୍ଜନ, ଆମ ପାଇଁ ସମୟ ବହୁତ ଅଳ୍ପ, ଆପଣଙ୍କ ପାଇଁ ସମୟ ଅଳ୍ପ, ମୋ ପାଇଁ ବି ସମୟ ଅଳ୍ପ। ଏଇ ଅଳ୍ପ ସ୍ୱଳ୍ପ ସମୟ ଭିତରେ ଆମେ କେମିତି ଭଗବତ ଭାବରେ ମଜିବା, ତେଣୁକରି ସେଇ କଥାକୁ ଆମେ ଶ୍ରବଣ କରିବା ଦରକାର, ସେଇ ନାମ ମୃତ୍ୟୁକୁ ଆମେ ଗାଇ ଉଠିବା ଦରକାର। ଏବଂ ଯେଉଁ ନାମ ମୃତ୍ୟୁକୁ ଶ୍ରବଣ କରିବା ଦ୍ୱାରା ଗାଇବା ଦ୍ୱାରା ନା ଆମ ଜୀବନ ହସି ଉଠିବ, ଆମ ପରିବାର ହସି ଉଠିବ ଏବଂ ଏ ସଂସାର ସାରା ସଂସାର ହସି ଉଠିବ। ସେଇ ନାମ ହେଉଛି ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା। ଭାବରେ ଭାବରେ ଭାଗବତ